ସେ କବି ଜର ତାଙ୍କର କୁଟର ବାଜି ହୋଇଛି ଭାଇ କେ ଯୋଗୁଁ ଘର ସବୁ ଟିଣ ଉଡ଼େଇ ଯାଇଛି ଆଉ ଗଛପତ୍ର ଭାଙ୍ଗି ରାସ୍ତା ଅବଧ ହୋଇଯାଇଛି ବର୍ଷାରେ ଆଉ ଆମେ ବହୁତ ଅପଦସ୍ତ ହେଉଛୁ ସରକାରଙ୍କର ସହାୟତା ହେବ ବୋଲି ଆମେ କିଛି ଆଶା କରୁଛୁ ବର୍ଷା ହେଲା ଗାଁରେ କେତେ ପାଣି ଗାଁରେ ପ୍ରାୟ 3 ଫୁଟରେ ପାଣି ଦାଣ୍ଡରେ ଚାଲିଛି ପାଣି ଘରୁ ବାହାରି ପାରୁନୁ ବେଶୀ କାଳବୈଶାଖୀ ବର୍ଷା ପ୍ରବଳ ବର୍ଷା ହୋଇଛି ଘଡ଼ଘଡ଼ି ସହ କୁଆପଥର ବର୍ଷା ଯୋଗୁଁ ଆମେ ବହୁତ ଅପଦସ୍ତ ହେଉଛୁ କ'ଣ କ'ଣ କ୍ଷୟକ୍ଷତି ହୋଇଛି କ୍ଷୟକ୍ଷତି ଘର ଟିଣ ଯାହା ସବୁ ଟିଣ ଘର ଯାହା ଟିଣ ଉଡ଼େଇ ଦେଇଛି ଆଉ ଚାଳ ଘର ଛପର ସବୁ ଉଡ଼ି ପଳେଇଛି ଘରେ ରୋଷେଇବାସ କରିବାଟା ଅସୁବିଧା ହେଉଛି ଆଉ ଆମର କ'ଣ ଚାହୁଁଛ ସରକାରଙ୍କର ସହାୟତା କ'ଣ ମିଳିବ ବୋଲି କିଛି ଚାହୁଁଛ ସରକାରଙ୍କଠୁ ଆଉ